ନମସ୍କାର, ଯେଉଁମାନେ ଜିଓ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ତାଙ୍କର ବର୍ତ୍ତମାନ କିଛି ଦିନ ଦେଖୁଥିବେ, ଯେଉଁମାନଙ୍କର ତାଙ୍କର ନେଟୱାର୍କ ବର୍ତ୍ତମାନ ପୁରା ସ୍ଲୋ ଅଛି, ୟୁଟ୍ୟୁବ୍ ଚାଲୁନାହିଁ, କୌଣସି ବ୍ରାଉଜ୍ ଖୋଲୁନାହିଁ କି କୌଣସି ପ୍ରକାର କାମ କରିବାକୁ ବିରକ୍ତି ଲାଗୁଛି, ଆପଣଙ୍କର ଡାଟା ଆପଣଙ୍କର ବାଲାନ୍ସ ମଧ୍ୟ ବଞ୍ଚୁଛି, ମୋତେ ୟୁଜ୍ କରିପାରୁନାହାନ୍ତି, ଆଜି ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଗୋଟେ ସେଟିଂ କହିବି, ସେ ସେଟିଂଟା କରିଦେଲେ ଆପଣଙ୍କର ପୁରା ଆପଣଙ୍କର ଜିଓ ନେଟୱାର୍କ ପୁରା ଆରାମସେ ପ୍ରଥମେ ପାଣି ହେବା ଚାଲିବ, ତାପରେ ଆପଣ ନିଜର ଏନ୍ଜୟ କରିପାରିବେ ଆପଣଙ୍କର ଯାହା ଆପଣ ଡାଟାଟା ରହିଲା। ଇଏ ବଡ଼ି ଅଛି ବାତ କହି ଯଦି ଏଇଭଳିଆ ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ମାରନ୍ତୁ, ଯେତେବେଳେ ଯାହା ଛାଡ଼ୁଛି ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ, କାରଣ ମୁଁ ଏଇଆ ଭିଡ଼ିଓ ଆପଣଙ୍କ ପାଇଁ ଆଗେ ପ୍ରଥମ ସର୍ବପ୍ରଥମ ଆଗେ ଆଣିକି ପହଞ୍ଚାଏ। ସବୁ ବଡ଼ କଥା ହେଲା ଏବେ କେଉଁ ସେଟିଂ ବର୍ତ୍ତମାନ କରିବା, କେଉଁ ସେଟିଂ କରିବା ଦ୍ୱାରା ଆପଣଙ୍କ ଜିଓ ବର୍ତ୍ତମାନ ପାଣି ଭଳିଆ ହେଇକି ଚାଲିବ, ସେ ଗୋଟେ ଲକ୍ଷ୍ୟ କରନ୍ତୁ। ବହୁତ କମ୍ ସମୟ ଭିତରେ ମାତ୍ର କାମଟି ସାରିବେ, ଧୀରେ ଧୀରେ ସେଥିରେ ତାକୁ ଧ୍ୟାନ ରଖିବେ, କାହିଁକିନା ଆପଣଙ୍କ ବର୍ତ୍ତମାନ ଜିଓ ବର୍ତ୍ତମାନ ପାଖାପାଖି ମାସେ କି 15 ଦିନ କି ଉପର ହେଲାଣି, ବର୍ତ୍ତମାନ ଜିଓ ପୁରା ପୁରା କାମ କରୁନି, ପୁରା ସ୍ଲୋ ରହୁଛି, କୌଣସି କାମ ବିରକ୍ତି ଲାଗୁଛି, କାମ କରିଦେଉନି, ମୋତେ ବି ହେଉଛି, ଆପଣଙ୍କୁ ମଧ୍ୟ ହେଉଛି। ମୁଁ ଭାବିଲି ଏ ଭିଡ଼ିଓଟା ଆପଣଙ୍କ ପାଇଁ ଦେବା ପାଇଁ, ତ ବର୍ତ୍ତମାନ ହେଉଛି ଆମେ ଯେଉଁ ଡାଟା ପକାଉଛନ୍ତି ବହୁତ ଟଙ୍କା ଅଧିକ ଟଙ୍କା ଯଦି ବାଲାନ୍ସ ପକାଉଛନ୍ତି, ସେମାନେ ଡାଟା ବି ମଧ୍ୟ ବଞ୍ଚିଯାଉଛି, ଡାଟା ବି ସରିପାରୁନାହିଁ, ତ ବହୁତ ନାନା ଦେବା ସମସ୍ୟା ହେଉଛି, ଖାସ କରି ବିରକ୍ତି ଲାଗୁଛି, କିଏ କିଏ ଟାଇମ୍ ପାସ୍ କରିବାକୁ ଚାହୁଁଲା କି ୟୁଟ୍ୟୁବ୍ ଖୋଲିବାକୁ, ୟୁଟ୍ୟୁବ୍ ମଧ୍ୟ ଚାଲୁନାହିଁ, ତ ମୁଁ ଭାବିଲି ଏଇ ଭିଡ଼ିଓରେ ଆପଣ ମୁଁ ବର୍ତ୍ତମାନ ରାତି 2 ମଧ୍ୟ ଚଲେଇଲାକୁ ମଧ୍ୟ ସିଏ ମଧ୍ୟ ସ୍ଲୋ ରହୁଛି, ତାମାନେ ଆପଣ ଯଦି ମୁଁ କଲ୍ କଲାକୁ ବି ସ୍ପିଡ୍ ହେଉଛି, କଲ୍ କଲାକୁ କାଟିଦେଲାକୁ ପୁଣି ଯେଉଁ ମାନେ ବଫର ସେ ବଫରିଂ ହୋଇ ଖାଲି ବୁଲୁଛି, ତ ଏଇବା ସମସ୍ୟା ମୋତେ ବି ହେଉଛି। ଭାବିଲି ଏଇ ଭିଡ଼ିଓଟି ଆପଣ ଦେବା ପାଇଁ ଗୋଟେ ସେଟିଂ କରିଦିଅନ୍ତୁ, ଆପଣଙ୍କ ଜିଓଟି ପାଣି ହେବା ଚାଲିବ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଭିଡ଼ିଓ ଭଲ ହେଲା ସେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ନମସ୍କାର। ଜିଓ ପ୍ୟାକ୍ ମଧ୍ୟ ପୁରା ଭରପୁର ହୋଇକି ଅଛି, ତଥାପି କିନ୍ତୁ ବି ବୁଲୁଛି, କାମ କରାଇଦେଉ ନାହିଁ, ତେଣୁ ଆର ପୁରା ସଲ୍ୟୁସନ୍ ବାଟ ନେଇକି ଆସିଛି ଭିଡ଼ିଓକୁ, ସେ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି ଲିଙ୍କ୍ଟା, ହିନ୍ଦୀରେ ଅଛି, ଆପଣ ଦେଖିକି ଶିଖିଯାଆନ୍ତୁ କିପରି ଗୋଟେ ସେଟିଂଟା କରିବାକୁ ପଡ଼ିବ। ଯେଉଁମାନେ ନ ବୁଝିପାରିବେ ସେମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଓଡ଼ିଆରେ ଗୋଟେ କରିକି ତାଙ୍କୁ ପଠାଇଦେବି, ସେମାନେ ବୁଝିପାରିବେ କିପରି ଆପଣ ସେଟିଂରେ କିପରି କରିବାକୁ ପଡ଼ିବ। ମୋତେ ଲାଗୁଛି ସେଟିଂଟା କରିଦେବା ଦ୍ୱାରା ଆପଣଙ୍କର ମୋର ମଧ୍ୟ ସ୍ପିଡ଼୍ ହୋଇଯାଇଛି, ଆପଣ ମଧ୍ୟ ସ୍ପିଡ଼୍ ହୋଇଯିବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଧନ୍ୟବାଦ।